ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ (IMD) ଅନୁସାରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଓ କୃଷକ ଓ ସାଧାରଣ ଲୋକଙ୍କୁ ସ୍ଥାନୀୟ ପାଣିପାଗ ସୂଚନା ଅନୁସରଣ କରିବାକୁ କୁହାଯାଇଛି। ଅନ୍ତୋଦୟ ଗୃହ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇବା। ସମୟ ମଧ୍ୟରେ ଘର ନିର୍ମାଣ ଶେଷ କଲେ ପ୍ରଶାସନ ରାଶି ଦିଆଯାଇପାରେ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟକ୍ରମେ ସହାୟତା ଦିଆଯାଉଛି। ସଡ଼କ ଦୁର୍ଘଟଣା। ରାଜ୍ୟରେ ସଡ଼କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଅତ୍ୟଧିକ ଗତି, ହେଲମେଟ୍ ନ ପିନ୍ଧିବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଦୁର୍ଘଟଣାର ମୁଖ୍ୟ କାରଣ। କୋଭିଡ୍ ସ୍ଥିତି। ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ନଜର ରଖିଛି। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପ୍ରସ୍ତୁତି ରଖିବାକୁ କୁହାଯାଉଛି। ଜ୍ୱର କିମ୍ବା ଶ୍ୱାସକଷ୍ଟ ଥିଲେ ଡାକ୍ତରଙ୍କ ପରାମର୍ଶ ଦେବାକୁ କୁହାଯାଇଛି।